हेलो ହଁ ହ୍ୟାଲୋ। हेलो। ହଁ ହ୍ୟାଲୋ ଭାଇ କିଏ କିଏ ବେ କହୁଥିଲେ? ତୁ? ଆଁ ହଁ ହ୍ୟାଲୋ ଏଇ ହ୍ୟାଲୋ କିଏ ବେ ତୁ? ଆଁ ତୁ ହ୍ୟାଲୋ ଆମ କିଏ ବିଷୟରେ କଣ କିଏ ଇଆଡେ ସିଆଡେ କିଏ ଇଆଡେ ସିଆଡେ କହୁଥିଲେ? ମିଛ କଣ କହୁଛୁ କିଏ ବେ? ଆଁ କହୁଥିଲେ ଭାଇ? କଣ ଭାଇ କିଏ ଜାଣିଛୁ? କହୁଥିଲେ? ଭାଇ ଘର ଘର ଭାଇ କୋଉଠି କିଏ? ଅଛି ତୋର? ଭାଇ ଏ କିଏ ତୋର ଘର କହୁଥିଲେ? କୋଉଠି? ଭାଇ କିଏ କହୁଥିଲେ ଆଉ ଆପଣ? ତୋ ଘର କୋଉଠି ଅଛି ଭାଇ ଜାଣିଛୁ? କିଏ କହୁଥିଲେ ଆପଣ? ଆଁ କିଏ କିଏ କହୁଥିଲେ? ବେ ତୁ? ଆଁ କିଏ କଲ୍ ଇଆଡେ ସିଆଡେ କରିଥିଲେ? ମିଛ କାହିଁ କଥା କଲ୍ କହୁଛୁ କଣ କରିଛନ୍ତି? କହିଲୁ? କିଏ ଆମ କଲ୍ ଘର କରିଥିଲେ? ବିଷୟରେ ତୁ କାହିଁ କଣ କଲ୍ କହୁଛୁ କଣ କରିଛନ୍ତି? କିଏ କହିଲୁ? କଲ୍ କରିଥିଲେ? କାହିଁ କଲ୍ ଆଁ କରିଛନ୍ତି କୁହନ୍ତୁ? କିଏ ମୁଁ କଲ୍ କାହିଁ କରିଛନ୍ତି? କହିବୁ? କାହିଁ କଲ୍ ତୁ କରିଛନ୍ତି କିଏ ମତେ? ବେ? ଆଁ କିଏ ମୋ ନମ୍ବର କିଏ ଦେଲା ଆମ ଆପଣଙ୍କୁ? ଘର ମୋ ବିଷୟରେ ନମ୍ବର କହୁଛୁ କିଏ ଇଆଡେ ଦେଲା ସିଆଡେ କଣ ଆପଣଙ୍କୁ? କହିଲୁ? ମୋ ନମ୍ବର ତୋ କିଏ ଦେଲା ଘର ଆପଣଙ୍କୁ? କୋଉଠି ବେ? ମୋ ଆଁ ନମ୍ବର କିଏ ଦେଲା ଆପଣଙ୍କୁ? ମୋ ତତେ ନମ୍ବର ଘର କିଏ ଆପଣଙ୍କୁ ବିଷୟରେ ଦେଲା? ଜାଣିଛୁ ତ? ମୋ ନମ୍ବର କିଏ ଆପଣଙ୍କୁ ଦେଲା କୁହନ୍ତୁ? କାହିଁ କଲ୍ କିଏ କରିଛନ୍ତି ମତେ କିଏ ଦେଲା କୁହନ୍ତୁ? ତୁ କାହିଁ ଆଚ୍ଛା କହିବୁ? ଆଚ୍ଛା ଆଁ କାହିଁ କାହିଁକି କହିବୁ ତୁ? କାହିଁକି କାହିଁକି ଆଁ କାହିଁକି ଆମ ଆପଣଙ୍କର ଘର ବିଷୟରେ ଓହୋ ତୁ କାହିଁ କହିବୁ? ଆପଣଙ୍କର ଭଗବାନ ମାନଙ୍କର କାହାଣ୍ଡ ଆଁ ଲୀଳା ଆପଣଙ୍କର ଭଗବାନ ମାନଙ୍କର କାହାଣ୍ଡ କଣ ଲୀଳା କାହାଣୀ ଦେଖେଇଦେଲେ ଆମେ ଆପଣଙ୍କ ପଛେ ତମେ ତାଙ୍କୁ ପୂଜା କରୁଛୁ। କାହାକୁ ଆଁ ପୂଜା ତୁ କରୁଛନ୍ତି? ଜାଣିଛୁ ହନୁମାନ ଶିବ ଆଁ ରାମ କୃଷ୍ଣ କାହାକୁ ପୂଜା କରୁଛନ୍ତି? ଆମେ ରାମକୁ ପୂଜା କରୁଛୁ। ଓ ରାମ ରାମ ଏମିତି କଣ ହଁ ଥିଲା କି ତାଙ୍କୁ ପୂଜା କରୁଛ ତମେ? ହଁ ରାମଙ୍କୁ ପୂଜା କରୁଛନ୍ତି। ତୁ କାହିଁ କହିବେ ତୁ ଆରେ କିଏ ଭାଇ ତୁ ଭାଇ ତାଙ୍କ ଯୋଉ ବିଷୟରେ ରାମ କାହିଁ କହିବୁ? ଯୋଉ ରାମ ନିଜର ହଁ ସ୍ତ୍ରୀର ସତୀତ୍ୱକୁ ଜାଣି ପାରିଲାନି ଏଇ ସେଇ ରାମକୁ ତମେ ତୋ ପୂଜା ଘର କରୁଛ। ଏଇ ତୋ ଘର କୋଉଠି ଯୋଉ କହିଲୁ ତୋ ଘର ସ୍ତ୍ରୀଙ୍କୁ ଦେଖେଇଦେବି। ଯୋଉ ଆଁ ରାମ ନିଜର ସ୍ତ୍ରୀର ସତୀତ୍ୱକୁ ଜାଣି ପାରିଲାନି ସେଇ ବେବିକୁଫ ରାମକୁ ତମେ ପୂଜା କରୁଛ। ସେଇ ବେବିକୁଫ ରାମକୁ ହଁ ସିଏ ଯିଏ ବି ହେଇଥାଉ ଆମେ ତାଙ୍କ ଏମିତି ବିଷୟରେ ଏମିତି ପରମେଶ୍ୱରଙ୍କୁ ପୂଜା କରୁଛୁ। ଏମିତି ରାମକୁ ତମେ ପୂଜା କରୁଛ ହଁ। ତୁ ଆଚ୍ଛା କାହିଁ ଆଚ୍ଛା କହିଲୁ ତୁ ଆଚ୍ଛା କିଏ ଆଚ୍ଛା ତୁ? ଆଚ୍ଛା ମତେ ଗୋଟେ ଆଁ ହନେଷ୍ଟଲି କଥା କହିଲେ ଭାଇ ଭାଇ ଟିକେ ହୋଲ୍ଡ ଡାଉନ ଆଁ ଟିକେ ସ୍ଲୋରେ କଥା ହୁଅନ୍ତୁ ଆଣ୍ଡ ସାଇଜରେ କଥା ହୁଅନ୍ତୁ। ମୁଁ ଆପଣଙ୍କ ସହିତ ସାଇଜରେ କଥା ହେବି। ଆପଣ କୁହନ୍ତୁ ଯେ ସାଇଜରେ ଆପଣ କଣ ତ ଆପଣ ତୁ ଆପଣ ତତେ କାହିଁ କୋଉଠି ମତେ ମୁଁ କଲ୍ କରିଛନ୍ତି? କହିଲି ଆରେ ତୋ ଘର ଆପଣ ଯଦି ଏମିତି ସାଇଜରେ କହିବେ କଣ ବେ? ଆଁ ଆପଣଙ୍କର ରାମ ଏତେ ଆପଣଙ୍କର କୁମ୍ଭୀର ରାମ ତ ଆଁ ନିଜର ସ୍ତ୍ରୀର ସତୀତ୍ୱକୁ ଜାଣି ପାରୁନାହାନ୍ତି। ଆପଣଙ୍କର ରାମ ଯାହାକୁ ଆପଣ କହୁଛନ୍ତି ମୋ ରାମର ସେବକ ଆପଣଙ୍କର ରାମ ତ ନିଜର ସ୍ତ୍ରୀର ସତୀତ୍ୱକୁ ଜାଣି ପାରୁନାହାନ୍ତି। ତାକୁ ଘୋଷାଡି ଘୋଷାଡି ନେଇକି ଜଙ୍ଗଲରେ ଫିଙ୍ଗି ଦଉଛନ୍ତି। ତମେ ସେମିତି ରାମ ଠାରୁ କିଛି ଶିଖିବ। ସେମିତି କିଏ ରାମ ଠାରୁ ତମେ କିଏ କଣ କହିଲା ଶିଖିବ? ତତେ? ଆରେ ଭାଇ ତମ ବାଲ୍ମିକର ରାମାୟଣରେ ଅଛି ଶ୍ରୀମଦ ଭଗବତ ମହାପୁରାଣରେ ବି ଏଇ ବିଷୟ ମେନସନ କରାହେଇଛି। ଏମିତି ଚରିତ୍ରହୀନ ରାମକୁ ତମେ ମାନୁଛ ଯିଏକି ନିଜର ସ୍ତ୍ରୀକୁ ଘୋଷାଡି ଘୋଷାଡି ଗର୍ଭବତୀ ମହିଳାକୁ ଘୋଷାଡି ଘୋଷାଡି ନେଇକି ଜଙ୍ଗଲ ଆଡେ ନେଇକି ଯାଉଛନ୍ତି। ତ ଆପଣ କୁହନ୍ତୁ ଏଇଟା ଆପଣ ଆମେ ବିଶ୍ୱାସ କରୁନୁ ଆମେ ବିଶ୍ୱାସ କରୁନୁ ଆଚ୍ଛା କୋର୍ଟ ତାହେଲେ ଦେଖା ହେଇଛି ତାହେଲେ ଆମକୁ କୋର୍ଟ ତାହେଲେ ଦେଖେଇବ। ତାହେଲେ ଆପଣଙ୍କର କିତାବକୁ ଆପଣ ବିଶ୍ୱାସ କରୁନାହାନ୍ତି ରାଇଟ୍। ଆପଣଙ୍କର କିତାବକୁ ଆପଣ ବିଶ୍ୱାସ କରୁନାହାନ୍ତି ରାଇଟ୍। ଆମକୁ ପ୍ରୁଫ୍ ଆପଣ ଦେଖେଇଲ ଆପଣ ପ୍ରୁଫ୍ ଆପଣ ଦେଖେଇଲ ତମେ। ଆପଣ ଆଁ ଶ୍ରୀମଦ ଭଗବତ ମହାପୁରାଣ 11ତମ ସ୍କନ୍ଦ ପଢନ୍ତୁ। ଶ୍ରୀମଦ ଭଗବତ ମହାପୁରାଣ 11ତମ ସ୍କନ୍ଦ ପଢନ୍ତୁ। ସେଟା ଲେଖା ହେଇଅଛି ଯେ ଗୋଟେ ଦିନ ରାମ ରାତିରେ ବୁଲୁଥିଲେ ଛଦ୍ମବେଶ ଧରି ରାମ ରାତିରେ ବୁଲୁଥିଲେ। ଆଉ କେହି ସ୍ତ୍ରୀ କୌଣସି ଗୋଟେ ପୁରୁଷ ନିଜ ସ୍ତ୍ରୀ ଗାଳି କରୁଥିଲେ। ହଇରେଲ ତୁ କେମିତିକିଆ ମୁଁ ରାମ ଭଳିଆ ହେଇଥିଲେ ତତେ ରଖିନଥାନ୍ତି। ରାମ ତ ସ୍ତ୍ରୀ ଲୋଭୀ ଏଇଟା ସେଇଟା। ତ ସେଇ କଥା ଶୁଣିକି ରାମ ତାର ସ୍ତ୍ରୀକୁ ନେଇକି ଘୋଷାଡି ଘୋଷାଡି ଯାଇକି ଜଙ୍ଗଲରେ ଫିଙ୍ଗି ଦଉଛନ୍ତି। ସେଇ ଅବସ୍ଥାରେ ସୀତା ଗର୍ଭବତୀ ଥାନ୍ତି। ସେଇ ଅବସ୍ଥାରେ ସୀତା ଗର୍ଭବତୀ ଥାନ୍ତି। ଯୋଉ ଅବସ୍ଥାରେ ରାମ ତା ଘୋଷାଡି ଘୋଷାଡି ଜଙ୍ଗଲ ଆଡକୁ ନେଇକି ଯାଉଛନ୍ତି ଫିଙ୍ଗିବା ନିମନ୍ତେ। ତମେ ତାଠାରୁ କଣ ଶିଖିବ? ଏମିତି ରାମ ଠାରୁ ତମେ କଣ ଶିଖିବ କହୁନାହାନ୍ତି? ଆଚ୍ଛା ଭାଇ ଆପଣ ଗୋଟେ କଥା କହିଲେ ଯେହେତୁ ଏତେ ବଡ ବଡ ଆପଣ କଥା କହୁଛନ୍ତି ମତେ ଗାଳି କରୁଛନ୍ତି। ମୁଁ ଆପଣଙ୍କୁ ତ ଗାଳି କରିପାରିବିନି। ଆମ ପରମେଶ୍ୱର ଗାଳି କରିବା ଶିଖେଇ ନାହାନ୍ତି କିନ୍ତୁ ତମ ଭଗବାନ ମାନେ ଶିଖେଇଥିବେ। ଏଥିପାଇଁ ତମେ ଅଭଦ୍ର ଭାଷାରେ ମତେ ଗାଳି କରୁଛ। ତ ଆପଣ ଗୋଟେ କଥା କୁହନ୍ତୁ ମତେ ହନେଷ୍ଟଲି କଥା କୁହନ୍ତୁ। ଯଦି ଆପଣଙ୍କର ସ୍ତ୍ରୀ ଗର୍ଭବତୀ ହେଇଥାଏ ତାହେଲେ ଆପଣ କଣ ଯାଇକି ଜଙ୍ଗଲରେ ତାକୁ ଫିଙ୍ଗି ଦେବେ? ଆପଣ ନାଇଁ କଣ ଶିଖିବେ? ଆପଣ କଣ ଶିଖିବେ ରାମ ଠାରୁ କହୁନାହାନ୍ତି? କଣ ଶିଖିବେ? ତୁ କାହିଁ କହିବୁ ବେ ତୁ କିଏ ତୁ? ଭାଇ କିଏ ତୁ? ଭାଇ ଆଁ ହୋଲ୍ଡ ଡାଉନ କଣ୍ଟ୍ରୋଲ ୟୋର ସେଲ୍ଫ। ଆପଣ ମତେ କୁହନ୍ତୁ ହନେଷ୍ଟଲି କୁହନ୍ତୁ ଯଦି ଆପଣ ବାସ୍ତବରେ ରାମ ପୂଜକ କୃଷ୍ଣ ପୂଜକ ତାହେଲେ ଆପଣ ଗାଳି ଗଳଜ କରିବେନି। ରାମ ପୂଜକ ତାହେଲେ ଗାଳି ଗଳଜ କରିବେନି। କାରଣ ମୁଁ ଏମିତି ଦେଖିନି ଯେ ରାମ କାହାକୁ ଗାଳି ଗଳଜ କରୁଥିଲା। ଏମିତି ଆପଣ ପଢିଛନ୍ତି କି ରାମ ଗାଳି ଗଳଜ କରୁଥିଲେ? ନାଇଁ ମୁଁ ବି ପଢିନି। ତ ଆପଣ କୁହନ୍ତୁ ଆପଣ କାହିଁ ମତେ ଗାଳି କରୁଛନ୍ତି? ଆପଣଙ୍କ ରାମ କହିଛନ୍ତି ଗାଳି କର ବୋଲି ଏମିତି କହିଛନ୍ତି କି? ନାଇଁ ନା ନା କହିଛନ୍ତି? ତୁ କାହିଁ କହିବୁ କି? ତୁ ଆରେ କିଏ ବେ? ଆରେ ଭାଇ ଆଁ ତମ ଭଗବାନ ମାନଙ୍କର ରାଣ୍ଡ ଲୀଳା ଗୁଡାକ ମୁଁ ସବୁ ଦେଖଉଛି। ତମ ଭଗବାନ ମାନେ ଯୋଉ ଲୀଳା ତୋର ଏତେ କରୁଥିଲେ ସାହସ ତମ ଆଁ ତୋର ତମ ଏତେ ସାହସ ବେ? ଆଁ ତମ ଭଗବାନ ମାନେ ଯୋଉ ଲୀଳା କରୁଥିଲେ ସେଇ ଲୀଳାକୁ ତ ମୁଁ ଦେଖଉଛି। ଯୁକ୍ତି ଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ମୁଁ ଏକାଠି ପ୍ରମାଣ ସହିତ ମୁଁ ଦେଖଉଛି। ତୋ ତ ଘର କୋଉଠି କହିଲୁ ବେ? ତୋ ଘର ମୋ କୋଉଠି ଘର କହିଲୁ? ମୋ ଘର କୋଉଠି କହିଲୁ? ଆସି କଣ ଚା ପିଇକି ଯିବ ନା କଣ? ଆଚ୍ଛା ଭାଇ ଆପଣ କୁହନ୍ତୁ ଆପଣଙ୍କର ମାତାକୁ ଆପଣଙ୍କ ବାପା ଘୋଷାଡି ଘୋଷାଡି ଗର୍ଭ ବେଶୀ କଥା ଗର୍ଭ ବାର୍ତ୍ତା କରୁଛୁ ତୁ ଆପଣଙ୍କର ବେଶୀ କଥା ମାତାକୁ ବାର୍ତ୍ତା କରୁଛୁ ଆପଣଙ୍କର ଚିହ୍ନିଛୁ ନା ମାତା ମତେ? ଆପଣଙ୍କର ମାତାକୁ ଆଁ ଆପଣଙ୍କର ମାତାକୁ ଆପଣଙ୍କର ପିତା ଘୋଷାରି ଘୋଷାରି ନେଇ ଜଙ୍ଗଲରେ ଫିଙ୍ଗି ଦଉଛନ୍ତି। ଏହା କଣ ଖୁସି ଲାଗୁଛି? ଆପଣଙ୍କର ମାତାକୁ ଏପରି ଦୁଃଖିତ ଅବସ୍ଥାରେ ଦେଖି ଆପଣଙ୍କର ଦୁଃଖ ଲାଗୁନି କି? ଦୁଃଖ ଲାଗୁନି? ତାପରେ ସେଇଠୁ ଫିଙ୍ଗିଲା ପରେ ଦିଟା ଆପଣଙ୍କର ଭାଇ ଜନ୍ମ ହଉଛନ୍ତି ଲବକୁଶ। କୋଉଠି ଜନ୍ମ ହେଲେ? ଜଙ୍ଗଲରେ ଜନ୍ମ ହେଲେ। କିଏ ସେ? ରାଜାଙ୍କର ପୁତ୍ର ପୁଣି ଜଙ୍ଗଲରେ ଜନ୍ମ ହେଇଗଲେ। ଏଇଟା କି ଅଶୁଭ କଥା? ପୁଣି ଆଉ ଗୋଟେ କଥା ଆଚ୍ଛା ଆପଣ ଶୁଣିଛନ୍ତି ଆପଣଙ୍କର ଶ୍ରୀରାମ ଯାହା ଶମ୍ଭୁ ବି ହଉ ତୁ ଏତେ ଆପଣଙ୍କର ରାମ ଶୂଦ୍ର ଶମ୍ଭୁକୁ ହତ୍ୟା କରିଛନ୍ତି ଜାଣିଛନ୍ତି କି? ଜାଣିଛନ୍ତି ଆପଣ ରାମ ଶମ୍ଭୁକୁ ହତ୍ୟା କରିଛନ୍ତି ଆପଣ ଜାଣିଛନ୍ତି କି? ଜାଣିଛନ୍ତି ନାଇଁ ହଁ ନା ନାଇଁ? ହଁ ନା ନାଇଁ କହୁନାହାନ୍ତି? ନାଇଁ ନାଇଁ ଆଚ୍ଛା ମତେ କୁହନ୍ତୁ ଆପଣଙ୍କର ରାମ SC ST OBC ଲୋକମାନଙ୍କୁ ସମ୍ମାନ ଦଉଥିଲେ?
ହଁ ନା ନାଇଁ, ହଁ ନା ନାଇଁ? ଏସସି ଏସଟି ଓବିସି ଅର୍ଥାତ୍ ଆଦିବାସୀ ଲୋକମାନଙ୍କୁ ଆପଣଙ୍କର ରାମ ସମ୍ମାନ ଦଉଥିଲେ? ଦଉଥିଲେ? ନାଇଁ ଦଉନଥିଲେ? ଆଚ୍ଛା, ଏଇଠି ଆପଣ ନିଜେ କହିଲେ ଯେ ରାମ ଏସସି ଏସଟି ଓବିସି ଲୋକମାନଙ୍କୁ ସମ୍ମାନ ଦଉଥିଲେ। ଯୋଉ ଏସସି ଏସଟି ଲୋକ ସମ୍ମାନ ଆଜି ପାଉନାହାନ୍ତି, ତ ସେ ଆପଣଙ୍କ ରାମଙ୍କୁ ବଜାସେ, ଆପଣଙ୍କ ରାମକୁ ସେମାନେ ଅନୁସରଣ କରିକି ସମ୍ମାନ ପାଉନାହାନ୍ତି, ତ ଆପଣଙ୍କ ରାମ କାହିଁକି ଫଲୋ କରିବେ? ଜବକି ତାକୁ ଫଲୋ କଲେ ଲୋକ ଏସସି ଏସଟି ଓବିସି ଲୋକମାନଙ୍କୁ ସମ୍ମାନ ଦେବେନି। ଆପଣଙ୍କ ରାମ ତ ଏ ଶୂଦ୍ର ଲୋକଙ୍କୁ ହାଣୁଥିଲା, ଏସସି ଲୋକଙ୍କୁ ହାଣୁଥିଲା, ଏସଟି ମାନେ ଆଦିବାସୀ ଲୋକଙ୍କୁ ହାଣିଦେଲା। ଯେ ଭାଇ ତୁମେ ଶୂଦ୍ର, ତୁମେ ତପସ୍ୟା କରିପାରିବନି, ତାକୁ ବେକରେ ହାଣିଦେଲା, ଚମଚମାତେ ହୋଇ ତଲବାର ବାହାର କରି ଶୂଦ୍ରଙ୍କୁ ହାଣିଦେଲା। ତମ ରାମ, ତମ ବେବିକୁଫ ରାମ ଶୂଦ୍ରଙ୍କୁ ହତ୍ୟା କରୁଛନ୍ତି ଭାଇ। କେମିତିକା ଛି ଛି ଛି, କେମିତି ରାମଙ୍କୁ ତୁମେ ଫଲୋ କରୁଛ? ହଁ, ଲାଜ ଲାଗିବା କଥା ଭାଇ। ଉଲ୍ଟା ମତେ ତମେ ଗାଳି କରୁଛ, ଉଲ୍ଟା ତମେ ମତେ ଗାଳି କରୁଛ। କିଏ? ଆପଣଙ୍କର ରାମ ନିଜ ସ୍ତ୍ରୀକୁ ଚିହ୍ନିଲେନି, ସେ କିପରି ଭାବରେ ଭଗବାନ ବା? ଭଗବାନ ତ ସର୍ବବ୍ୟାପୀ, ସର୍ବଜ୍ଞାନୀ, ସର୍ବଜ୍ଞ, ସର୍ବବିଷୟ ହଁ ସେ ଜାଣିବା ବାଲା। ସବୁ ତାଙ୍କ ଭଳିଆ ବ୍ୟକ୍ତିଗତ କଥାବାର୍ତ୍ତା ବ୍ୟକ୍ତିଗତ ରାମ ଆପଣଙ୍କର ମାତାକୁ ଘୋଷାଡି ଘୋଷାଡି ବ୍ଲାଉଜ ସାର୍ଟ ପ୍ୟାଣ୍ଟ ଚିରି ଦେଇକି ଘୋଷାଡି ଘୋଷାଡି ଜଙ୍ଗଲରେ ନେଇକି ଫିଙ୍ଗୁଛନ୍ତି। ସେଥିରେ ଆପଣଙ୍କର ଭାଇ ଗୁଡାକ ଜନ୍ମ ହଉଛନ୍ତି। ସେଥିରେ ଆପଣଙ୍କର ଭାଇ ଗୁଡା ଜନ୍ମ ହଉଛନ୍ତି, ତାପରେ ଆସିକି ତାର ବାପା ଶ୍ରୀରାମ ସହିତ ଯୁଦ୍ଧ କରୁଛନ୍ତି। ଆପଣ କୁହନ୍ତୁ, ଏଇପରି ବେବକୁଫକୁ ମୁଁ କେମିତି ଭଗବାନ ମାନିବି? ଯଦି ଏମିତି ଲୋକକୁ ମୁଁ ଭଗବାନ ମାନିବି, ତାହେଲେ ମୁଁ ବି ଆଉ ମୋ ସେ ସ୍ତ୍ରୀକୁ ଯାହା ମାରିବି, ବି ହଉ ପିଟିବି। ଅନେକ ଲୋକ ମୁଁ ବି ମୋ ମାନୁଛନ୍ତି, ସ୍ତ୍ରୀକୁ ଆମେ ବି ମାରିବି। ମାନୁଛୁ, ଆମ ବାପା ଲୋକ ମାନିଲେ କଣ ହବ? ପିତାମାନେ ବି ଲୋକ ମାନିଲେ ମାନୁଛନ୍ତି। କଣ ହବ? ତାପରେ ଆପଣଙ୍କର ଶ୍ରୀରାମ ଯାଇକି ସୁଇସାଇଡ କରିଦଉଛନ୍ତି ସରାୟୁ ନଦୀରେ, ସୁଇସାଇଡ କରିଦଉଛନ୍ତି। ଯିଏ ଏବେ ଶ୍ରୀରାମକୁ ମାନିବ ସେ ମଧ୍ୟ ଆଗକୁ ସୁଇସାଇଡ କରିବେ ନା, ଆମ ରାମ ସୁଇସାଇଡ କରିଥିଲେ ବୋଲି। ଆଚ୍ଛା, ସୁଇସାଇଡ କରିବା ଭଲ ବିଷୟ କି ଆପଣ କହୁନାହାନ୍ତି? ନାଇଁ ଆଚ୍ଛା, ଆପଣ ରାମକୁ ତ ମାନିଲେ, ଶ୍ରୀ ହନୁମାନଙ୍କୁ ମାନୁଛନ୍ତି କି? ଶ୍ରୀ ହନୁମାନ ତ ନାଇଁ ରାମଙ୍କର ଭକ୍ତ, ଶ୍ରୀ ହନୁମାନଙ୍କୁ ଆପଣ ମାନୁନାହାନ୍ତି? ନାଇଁ କାହିଁ ମାନୁନାହାନ୍ତି? ଶ୍ରୀ ହନୁମାନ ତ ରାମଙ୍କର ଗୋଟେ ବହୁତ ବଡ ଭକ୍ତକ ଥିଲେ, ଭକ୍ତ ତ ନୁହଁ, ଭକ୍ତକ ଥିଲେ। ତ ଆପଣ ଆଉ ଶ୍ରୀରାମଙ୍କର ବଡ ଭକ୍ତକୁ ମାନୁନାହାନ୍ତି? ଆଚ୍ଛା, ଠିକ ଅଛି। ଆଚ୍ଛା ଭାଇ, ମତେ ଆପଣ କୁହନ୍ତୁ, ଯଦି ମୁଁ ରାମଙ୍କୁ ଆକ୍ସେପ୍ଟ କରିବି, ତ ରାମଙ୍କ ବିଷୟରେ ମୁଁ କଣ ଶିଖିବି? ଯେମିତି ଆମେ ଯେ ଜିସସ୍ ଖ୍ରାଇଷ୍ଟକୁ ଯେତେବେଳେ ଆମେ ଅନୁସରଣ କରୁ, ଯୀଶୁ କହୁଛନ୍ତି ମୁଁ ଯେପରି ପବିତ୍ର ତୁମେମାନେ ମଧ୍ୟ ପବିତ୍ର ହୁଅ। ଯୀଶୁ କହିଛନ୍ତି, ଯେ କେହି ତୁମକୁ ଦକ୍ଷିଣ ଗାଲରେ ମାରେ, ତାକୁ ବାମ ଗାଲ ମଧ୍ୟ ଦେଖେଇ ଦିଅ। ତୁମେ ଆପଣ ଶତ୍ରୁମାନଙ୍କୁ ପ୍ରତିରୋଧ କର ନାହିଁ, ତୁମେ ଆପଣ ଶତ୍ରୁମାନଙ୍କୁ ଆମେ ମଧ୍ୟ ଜଣେ ପ୍ରେମ କର। କିନ୍ତୁ ପବିତ୍ର ଲୋକ, ଧାର୍ମିକ ଲୋକ, ତମେ ତାଙ୍କ ବିଷୟରେ ଧାର୍ମିକ ଏମିତି ଲୋକ କେମିତି ନା କହିପାରୁଛ? ଆଳୁଚୁପା? ଆଁ? ଧାର୍ମିକ ଲୋକ ନା ଆଳୁଚୁପା? ଧାର୍ମିକ ଲୋକ ହେଲେ ବହୁତ କଥା ହେଲଣି ତମେ। ଭାଇ, ଧାର୍ମିକ ଲୋକ ହେଲେ ଗୋଟେ ସାଧାରଣ ଆଦିବାସୀ ଲୋକ ଶୂଦ୍ରଙ୍କୁ ହତ୍ୟା କରିବେ? ଏହା କଣ ସାଧାରଣ ଲୋକଙ୍କର ଚିହ୍ନଟ? ହଁ, ଆପଣଙ୍କର ରାମ ଗୋଟେ ହତ୍ୟାରା, ଆପଣଙ୍କର ରାମ ନିରୀହ ଲୋକର ରକ୍ତପାତୀ, ନିରୀହ ଲୋକକୁ ହାଣିଛନ୍ତି। କାହିଁକି? ସେ ତପସ୍ୟା କରୁଥିଲା, ଶୂଦ୍ର ଲୋକ ହେଇ ତପସ୍ୟା କରୁଥିଲା। ଶୂଦ୍ରଙ୍କ ନିମନ୍ତେ ତପସ୍ୟା କରିବା ନିମନ୍ତେ ଆପଣଙ୍କର ବେଦ ଉପନିଷଦରେ ଲେଖାଯାଇଅଛି। ବିଶେଷ କରି ଲେଖାଯାଇଅଛି ମନୁସ୍ମୃତି ଚାପ୍ଟର ନମ୍ବର 8 ବର୍ଷ ନମ୍ବର 270, ମନୁସ୍ମୃତି ଚାପ୍ଟର ନମ୍ବର 8 ଶ୍ଲୋକ ନମ୍ବର 271 ଲେଖାଯାଇଅଛି, ଶୂଦ୍ରଙ୍କୁ ହାଣ, ଶୂଦ୍ରଙ୍କୁ ମାର। ଶୂଦ୍ର ଯଦି ବେଦ ପାଠ କରିବେ, ତାକୁ ଭୟଙ୍କର ଭାବରେ ଆଘାତ କରିକି ଦେଶରୁ ବାହାର କରିଦିଅ। ଏଇଟା ଆପଣଙ୍କର ରାମ କହୁଛନ୍ତି, ଆପଣଙ୍କର ବ୍ରହ୍ମା କହୁଛନ୍ତି, ଆପଣଙ୍କର ତମାମ ଦେବୀ ଦେବତା କହୁଛନ୍ତି ଯେ ଶୂଦ୍ର ମାନଙ୍କୁ ହାଣ ପିଟ ଯଦି ସେମାନେ ବେଦ ପାଠ କରିବେ। ଏମିତି ଗୋଟେ ଘାଟିଆ ବାହ୍ୟାତ ରାମକୁ ମୁଁ କାହିଁକି ପୂଜା କରିବି, ଯିଏ କେତେ ବାହ୍ୟାତ ଘାଟିଆ କାର୍ଯ୍ୟ କରୁଛି, ଏ ନିଜ ସ୍ତ୍ରୀକୁ ଘୋଷାଡି ଘୋଷାଡି ନେଇକି ଯାଇକି ପିଟୁଛି। ତ ଏମିତି ରାମକୁ ମତେ ଦରକାର ନାହିଁ। ମତେ ଏମିତି ରାମକୁ ମୁଁ ଯୁକ୍ତିଯୁକ୍ତ ଏକାଟିଅ ପ୍ରବାଦ ସହିତ ଆପଣଙ୍କୁ ଦେଖେଇ ପାରିବି। କଣ ଆପଣ ଆଉ ପ୍ରମାଣ ଦେଇପାରିବେ? ଏହା ନୁହେଁ ବୋଲି ଆପଣ କହିପାରିବେ? ମୁଁ ଆପଣଙ୍କୁ ବାଲ୍ମୀକି ରାମାୟଣ ରୁ ହିଁ ଦେଖେଇବି ଯେ ଆପଣଙ୍କର ରାମ ଏହିପରି ନିଜ ସ୍ତ୍ରୀଙ୍କ ସହିତ ଅତ୍ୟାଚାର କରୁଥିଲେ, ଯେତେବେଳେ ତାଙ୍କର ସ୍ତ୍ରୀ ଗର୍ଭବତୀ ଆମର ଅବସ୍ଥାରେ ହିନ୍ଦୁ ଥିଲେ। ଶାସ୍ତ୍ରରେ ଅନେକ ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ତ ଆମକୁ କହିପାରିଥାନ୍ତେ ନା। ଆପଣଙ୍କର ବ୍ରାହ୍ମଣ କାହିଁ କହିବେ? ଆପଣଙ୍କର ବ୍ରାହ୍ମଣ କାହିଁ କହିବେ? ଆପଣଙ୍କ ବ୍ରାହ୍ମଣ ବିଷୟରେ ବା ଲେଖା ଅଛି ମହାଭାରତ, ଯଦି ଆପଣ ପଢିବେ, ସେଠାରେ ଲେଖା ହୋଇଅଛି ବ୍ରାହ୍ମଣ ମାନଙ୍କୁ ତମ ସ୍ତ୍ରୀ ମାନଙ୍କ ସହିତ ଶୁଅ। ଆପଣ ବିବାହ କରିଛନ୍ତି କି? ଆପଣ ବିବାହ କରିଛନ୍ତି? ଆପଣ ବିବାହ ନା କରିଛନ୍ତି ନା ନାଇଁ? ଓହୋ, ଆପଣ ଯଦି ବିବାହ କରିବେ, ତାହେଲେ ଆପଣଙ୍କର ସ୍ତ୍ରୀ ସହିତ ବ୍ରାହ୍ମଣକୁ ସମାଗମ ହେବା ନିମନ୍ତେ ଦେବେ। କାରଣ ଏ ଆପଣଙ୍କର ମହାଭାରତରେ ଲେଖାଯାଇଅଛି, ଯଦି ବ୍ରାହ୍ମଣ ଆପଣଙ୍କ ଘରକୁ ଆସିବେ, ତାହେଲେ ଆପଣ ଘରେ ହିଁ ତାଙ୍କୁ ଆପଣ ସ୍ତ୍ରୀ ସହିତ संभोग कराओ। ଏହା ହିଁ ଗୃହସ୍ଥ ଧର୍ମ के लिए सबसे उत्कृष्ट यानी सबसे अच्छा कमांड है। ଆଉ ठीक है? ତମେ ଫାଲତୁ କଥା ଗୋଟେ ଆରେ କହୁଛ। ଭାଇ, ହଁ, ଫାଲତୁ ନୁହଁ, ଏକାଟିଅ ପ୍ରମାଣ, ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ମୁଁ ପ୍ରୁଭ୍ କରୁଛି। ଏମିତି ଏମିତି ହେଇଗଲେ ଆପଣଙ୍କ ଆମେ ସେଟା ଆପଣ ମାନିବୁ, ଆପଣ ତମେ ଆପଣଙ୍କ ମାନିବନି। ଆପଣଙ୍କ ଆପଣଙ୍କ ବ୍ରାହ୍ମଣ ମାନେ କହିଛନ୍ତି, ଆପଣ ମାନଙ୍କ ବ୍ରାହ୍ମଣବାଦ କିତାବରେ ଲେଖାଯାଇଅଛି, ଯଦି ଆପଣଙ୍କ ଗୃହକୁ ଆପଣ ବିବାହ କରିନାହାନ୍ତି, ଯେତେବେଳେ ଆପଣ ବିବାହ କରିବେ, ଯେତେବେଳେ ଆପଣଙ୍କ ଗୃହକୁ ବ୍ରାହ୍ମଣ ଆସିବେ, ତାହେଲେ ତମ ସ୍ତ୍ରୀକୁ ବ୍ରାହ୍ମଣ ସହିତ ସମ୍ଭୋଗ କରିବାକୁ ଦିଅ। ଏହା ମହାଭାରତର ଆଜ୍ଞା ଅଟେ। ତ ଏଇଟା ତ ତ ଭାଇ, ଏଇଟା ଆପଣଙ୍କର କିତାବ ଅଛି ନା, ତ ଆପଣଙ୍କ କିତାବ ମାନୁନାହାନ୍ତି କାହିଁକି? ଆପଣ ସମ୍ଭୋଗ କରିବାକୁ ନିହାତି ଦେବେ। ଆପଣଙ୍କର ସ୍ତ୍ରୀର ଶାଢୀ ଖୋଲିକି ବ୍ରାହ୍ମଣ ସହିତ ଶୁଏଇବେ। ଆପଣ ଖଟରେ, ଯୋଉ ଖଟରେ ଆପଣ ଶୋଇଥିବେ, ସେଇ ଖଟରେ ହିଁ ବ୍ରାହ୍ମଣ ସହିତ ସମ୍ଭୋଗ କରିବାକୁ ଦେବେ। ଆଉ କିଛି କଥା ହେବିନି ଭାଇ, ଆପଣ
ମତେ ବହୁତ ବଦତମିଜ କରିଛନ୍ତି। କେମିତି ଘାଟିଆ ବାହିଆତ ରାମକୁ ଆପଣ ମାନୁଛନ୍ତି, ଯିଏକି ନିଜ ସ୍ତ୍ରୀଙ୍କୁ ଅତ୍ୟାଚାର କରୁଛନ୍ତି, ନିଜ ସ୍ତ୍ରୀଙ୍କୁ ବହୁତ ମାତ୍ରାରେ ଘର୍ଷଣ ମାଡ଼ ମାରିକି ନିଜ ଘରୁ ବିଦା କରିଦେଉଛନ୍ତି। ଯଦି ରାମକୁ ମାନିବେ ତାହେଲେ ସମସ୍ତେ ଲୋକ ରାମ ତ ତା ସ୍ତ୍ରୀକୁ ପିଟିଥିଲା, ଆମେ ବି ପିଟିବା, ବାହାର କରିଦେବା ବୋଲି ବାହାର କରିଦେବା। ମତେ ଏମିତି ରାମକୁ ଦରକାର ନାହିଁ। ଜିସସ୍ କ୍ରାଇଷ୍ଟ ମୋ ପାଇଁ କାଫି ଅଟନ୍ତି। ଜିସସ୍ କ୍ରାଇଷ୍ଟ ସମସ୍ତଙ୍କ ପାଇଁ ନମୁନା ଅଟନ୍ତି। ଜିସସ୍ କ୍ରାଇଷ୍ଟ କେବେ ମଧ୍ୟ ପାପ କରିନାହାନ୍ତି। ଦୁରାଚାରୀ ରାମ ସୁଦ୍ଧା, ରାମ ପରି ସୁଦ୍ଧା ଆମର ଜିସସ୍ କ୍ରାଇଷ୍ଟ ନଥିଲେ। ଜିସସ୍ କ୍ରାଇଷ୍ଟ ସମସ୍ତଙ୍କୁ ପ୍ରେମ କରିବା ଶିଖାଇଛନ୍ତି, କିନ୍ତୁ ତମ ରାମ ଶୂଦ୍ରମାନଙ୍କୁ ହତ୍ୟା କରିବା ପାଇଁ ଶିଖାଇଛନ୍ତି। ଜିସସ୍ କ୍ରାଇଷ୍ଟ କହିଛନ୍ତି ତୁମେ ଆପଣ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କର, ତୁମେ ଆପଣ ଶତ୍ରୁମାନଙ୍କୁ ପ୍ରତିରୋଧ କର ନାହିଁ, ସେମାନଙ୍କୁ ପ୍ରେମ କର। ଯେ କେହି ତୁମକୁ ଦକ୍ଷିଣ ଗାଲରେ ଚପଡ଼ା ମାରେ ତାକୁ ଅନ୍ୟ ଗାଲ ମଧ୍ୟ ଦେଖିଦିଅ। ମତେ ଦରକାର ନାହିଁ ତମର ରାମ, ବାହ୍ୟ ହାତ ରାମକୁ ଆପଣ ରଖିଥାଅ ଭାଇ। ଟାଟା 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 ଟାଟା।